ପ୍ରତ୍ୟେକ ବିଶ୍ୱାସୀ ପବିତ୍ର ଆତ୍ମାଙ୍କୁ ପାଇଅଛନ୍ତି। ଯେଉଁ ଦିନ, ଯେଉଁ ସମୟ, ଯେଉଁ ମୁହୂର୍ତ୍ତରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମମାନଙ୍କର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଆମେମାନେ ଗ୍ରହଣ କଲୁ ଯେ ସେ ଜଗତକୁ ଆମମାନଙ୍କର ପାପ ନିମନ୍ତେ ଆସିଥିଲେ, ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ସେହି ଦିନ, ସମୟ, ମୁହୂର୍ତ୍ତରେ ଆମେମାନେ ପରିତ୍ରାଣ ପାଇଲୁ ଏବଂ ପବିତ୍ର ଆତ୍ମାଙ୍କୁ ମଧ୍ୟ ଆମେମାନେ ପାଇଲୁ। ଭକୁଆ ହେଲେ ହେବ ନାହିଁ। ପରଭାଷା କହିଲେ ହିଁ ପବିତ୍ର ଆତ୍ମା ପାଇଅଛ। ପରଭାଷା ଯଦି କହୁନାହ, ତେବେ ପବିତ୍ର ଆତ୍ମା ତୁମଠାରେ ନାହିଁ। ତୁମେ ବର୍ତ୍ତମାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ନାହ। ପବିତ୍ର ଆତ୍ମା ତୁମକୁ ଛାଡ଼ି ଚାଲି ଯାଇଅଛନ୍ତି। ଏହିପରି ଶିକ୍ଷାଠାରୁ ଟିକେ ଜାଗ୍ରତ ରହିଲେ ଭଲ ହେବ। ଆମେମାନେ କେମିତି ଜାଣିପାରିବା ପବିତ୍ର ଆତ୍ମା ଅଛନ୍ତି ଆମ? କାରଣ ବାକ୍ୟ କୁହେ। ଗୋଟିଏ କାରଣ ମୁଁ କହିବା ପାଇଁ ଚାହେଁ। ବାଇବେଲରେ ବିଶ୍ୱାସୀମାନଙ୍କ ନିମନ୍ତେ ଏପରି କୌଣସି ଏକ ଜାଗାରେ ଏହିପରି ଏକ ବାକ୍ୟ ନାହିଁ ଯେ ତୁମେମାନେ ପବିତ୍ର ଆତ୍ମାଙ୍କର ଅନ୍ୱେଷଣ କର। ଏହିପରି ଲେଖା ହୋଇ ନାହିଁ। ଯେପରି ଅନ୍ୟାନ୍ୟ ବିଷୟରେ ଲେଖା ଅଛି, ତୁମେମାନେ ତାଙ୍କର ଧାର୍ମିକତାର ଅନ୍ୱେଷଣ କର, ତୁମେମାନେ ଶାନ୍ତି ଅନ୍ୱେଷଣ କର, ତୁମେମାନେ ତାଙ୍କ ରାଜ୍ୟର ଅନ୍ୱେଷଣ କର। କିନ୍ତୁ ବିଶ୍ୱାସୀମାନଙ୍କୁ ତୁମେମାନେ ପବିତ୍ର ଆତ୍ମାର ଅନ୍ୱେଷଣ କର ବୋଲି ଲେଖାଯାଏ ନାହିଁ। କାହିଁକି? କାହିଁକି ନା ଆମେମାନେ ପବିତ୍ର ଆତ୍ମା ପାଇଅଛୁ ଆଉ ସେ ଆମମାନଙ୍କ ସାଥିରେ ଚିରକାଳ ରହିବା ନିମନ୍ତେ ଆସିଅଛନ୍ତି ଆଉ ଚିରକାଳ ଆମମାନଙ୍କ ସାଥିରେ ରହିବେ। ଏଣୁ କରି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ ଲେଖା ଅଛି, "ତୁମେମାନେ କି ଜାଣ ନାହିଁ, ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି?" ଆମେନ୍।